ଦେଖ ହଁ ଗାଡି ଚାବିଟା ରଖ। ଆଚ୍ଛା ତୁ ଜାଣିଛୁ ମୁଁ ମଦ ପିଇଲେ ଗାଡି ଚଲାଏ ନାହିଁ ହେଲା। ଆଉ ମୁଁ ମଦ ପିଇବି, ତୁ ଟିକେ ମତେ ନେଇ ଭଲ ଟିକେ ପହଞ୍ଚେଇ। ଠିକ ଅଛି, ଏଇ ଗୋଟେ କଥା। ଏତିକି ତୁ ମାନେ ମୋ ସାଙ୍ଗ ହେଇଥିବୁ ଯଦି ହଁ, ହଁ। ମତେ ତାହେଲେ ମାନିବି ସାଙ୍ଗ। ନିହାତି ହେଲା ଏତିକି ମାନିବୁ ତ? ଠିକ ହଁ ମାନି ତୁ ରଖିଥା ଯା। ରଖିଥା। ମୁଁ ଏଠି ବଇଛି ଯା। A few moments later. ମୋ ଚାବିଟା କୁଆଡେ ଗଲା? ମୁଁ ଯାଉଛି। ତାକୁ ବା ଚାବି ଦେଇଥିଲି। ମୁଁ ଯାଉଛି ଚାବିଟା ନେଇକି ମୋର ଆସ। ଚାବି ନେଇକି ମୋ ଚାବିଟା ନାହିଁ, ମୁଁ ଯିବି କେମିତି? ଚାବି ନେଇକି ଆଉଛି। ଚାବିଟାର ନବ ମୋ ଚାବି ଦେ। କେତେ କିଏ କହିଲା ମୋ ଚାବି ନବାକୁ? କେତେ ମୁଁ ଚାବି ଦେ? ଚାବି ଦେ, ମୋ ଚାବି ଦେ ତୁ। ଆବେ ତୁ ଦେଇଥିଲୁ ଚାବି? ଆଉ କିଏ ଦେଇଥିଲା? ଚାବି ତୁ ମତେ ଦେଇଥିଲୁ ତତେ ନେଇକି ଯିବାକୁ। ଆବେ କେତେବେଳେ କିଏ କାହାକୁ କହିଥିଲା ନେଇକି ଯିବାକୁ? ଚାବି ତୁ ଦେ। ମୋ ଚାବି ତୁ କାହିଁ ନେଲୁ? ତୁ ମୋ ମଦ ନିଶା କହୁଛୁ, ଶୁଣା ମଦ ଦବୁ ତତେ ପିଟି ପିଟି ଲମ୍ବେଇ ଦେବି। ମୋ ଚାବି ଦେ ତୁ।